ସେପଟେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ସ୍ମିତାରାଣୀଙ୍କ ପରିବାର। ତଦନ୍ତ ବାଟବଣା ହେଉଥିବା ଅଭିଯୋଗ କରିବା ସହ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ। ପରିବାର ପ୍ରତି ବିପଦ ଓ ଭୟ ଥିବାରୁ ଘର ଛାଡ଼ିବା ସହ ଓଡ଼ିଶା ଛାଡ଼ିବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। ସେପଟେ ଘଟଣାର ସିବିଆଇ ତଦନ୍ତ ଲାଗି ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସ୍ମିତାଙ୍କ ସ୍ୱାମୀ ସୁଶୀଲ। ମୁଁ ଏସ୍ପି କ'ଣ ତା ଉପରକୁ କହିବି, ସିବିଆଇ ତଦନ୍ତ ହଉ, ପ୍ରକୃତ ଘଟଣା ଜଣା ପାଉ, ଦୋଷୀ ଦଣ୍ଡ ପାଉ, ଏଠି ରହିବି କେମିତି ଆଜ୍ଞା? ମୋତେ ଭୟ ଲାଗୁଛି ଏଠି ରହିବା ପାଇଁ। ସିବିଆଇ ଇନ୍ଭେଷ୍ଟିଗେସନ୍ ଆମେ ଦାବି କରୁଛୁ ଏବଂ ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହଉ, ସମସ୍ତେ ଜାଣନ୍ତୁ ଏହା ଘଟଣା ହେଇଛି ଏବଂ ସିଏ ମାନେ ଆପଣଙ୍କର ଯେଉଁଟା ଆପଣଙ୍କର ଦୋଷୀ ଯାହା କହୁଛି ପୋଲିସ ସେଇ ଅନୁସାରେ ଇନ୍ଭେଷ୍ଟିଗେସନ୍ କରୁଛି। ତା'ର ପ୍ରଫେସନାଲ୍ ଲାଇଫ୍ରେ ବହୁତ ମାନେ ଅସୁବିଧା ଥିଲା, ଯାହାକୁ ବି ମୁଁ ଆଗରୁ କହିଛି, ତା ପ୍ରତି ଇନ୍ଭେଷ୍ଟମେଣ୍ଟ କିଛି ହେଉନି। ମୋର ମାନେ ତା'ର ମାନେ ଯେକୌଣସି ଇଲିଗାଲ୍ କାମ ହେଉଥିଲା ସେ ପଞ୍ଚାୟତରେ ତଥା ବ୍ଲକରେ ଲେଭେଲରେ ବା ସେଇ ରୁମ୍ରେ ଯାହା ବି କେବେ ହେଇଛି, ତ ତା'ର ପ୍ରକୃତ ସତ୍ୟ ସବୁ ଲୋକଲୋଚନକୁ ଆସୁ, ମୋର ଏତିକି ଦାବି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସୁଜିତ। ସୁଜିତ, ଗୋଟିଏ ପଟେ ପୋଲିସର ତଦନ୍ତ ଭାରକୁ ନେଇକି ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି, ଅପରପକ୍ଷରେ ଆଜି ବିଜେପିର ପ୍ରତିନିଧି ଦଳ ନଅ ଜଣିଆ ପ୍ରତିନିଧି ଦଳ ଆଜି ଯାଜପୁର ଗସ୍ତ କରିଛନ୍ତି। ତେବେ ପୁରା ଘଟଣା କ'ଣ ରହିଛି, କେତେବେଳେ ଏହି ଯାଜପୁରରେ ପହଞ୍ଚିବେ ପ୍ରତିନିଧି ଦଳ ଏବଂ ଅପରପକ୍ଷରେ ପରିବାର ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି? ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଆସିକି ପହଞ୍ଚନ୍ତି ଏବଂ ସ୍ମିତାରାଣୀଙ୍କର ଯୋଉ ବାପ ଘର ଚୋରମୁହା ଗାଁରେ ପହଞ୍ଚନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି, ପରିବାର ଲୋକଙ୍କୁ ଭେଟି ତାଙ୍କୁ ସମ୍ବେଦନା ମଧ୍ୟ ଜଣାଇଛନ୍ତି। ତାଛଡା ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ବିଜେପିକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ବା ସିବିଆଇ ତଦନ୍ତ ଦାବି କରିକି ଗୋଟେ ପତ୍ର ମଧ୍ୟ ଦେଇଛନ୍ତି ପରିବାର ଲୋକ। ଏ ଘଟଣା ପରେ ଏଇ ଘଟଣାରେ ସେମାନେ ଯୋଉ ଦାବି କରିଛନ୍ତି, ବିଜେପି ପକ୍ଷରୁ ବାରମ୍ବାର ଦାବି ହେଇଛି ସିବିଆଇ ତଦନ୍ତ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ଏ ଘଟଣାର ଖୁଲାସା କରୁନାହିଁ, କାହିଁକି ସ୍ପଷ୍ଟ କରୁନାହିଁ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଆଗାମୀ ବିଧାନସଭାରେ ମଧ୍ୟ ଅଧିବେଶନରେ ଯୋଉ ଆସୁଛି ବିଧାନସଭା ଅଧିବେଶନ, ସେଥିରେ ମଧ୍ୟ ପ୍ରସଙ୍ଗ ଉଠାଇବ ବୋଲି ଯାହା ବିଜେପି ପକ୍ଷରୁ କୁହାଯାଇଛି। ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ପରିବାରକୁ କିଭଳି ସୁରକ୍ଷା ମିଳିପାରିବ, ଯେହେତୁ ସ୍ମିତାରାଣୀଙ୍କର ବାପା ଏ ଘଟଣାରେ ଆତଙ୍କିତ ହେଇପଡ଼ିଛନ୍ତି ଏବଂ ଏଭଳିକି ଓଡ଼ିଶା ଛାଡ଼ିବା ପାଇଁ ଆଜି ମନ୍ତବ୍ୟ ଦେଇଛନ୍ତି, ଯେଉଁଥିପାଇଁ କି ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ବିଜେପି ପକ୍ଷରୁ ସୁରକ୍ଷା କିଭଳି ଯୋଗାଯାଇ ପାରିବ ପୋଲିସ ପକ୍ଷରୁ, ସେଥିପାଇଁ ବିଜେପି ମଧ୍ୟ ଦାବି କରିଛି। ତେବେ ଏସବୁ ପରେ ମଧ୍ୟ ପୋଲିସର କ'ଣ ପ୍ରତିକ୍ରିୟା ଆପଣଙ୍କୁ ହସ୍ତଗତ ହେଉଛି, ପୋଲିସ କ'ଣ କହୁଛି? ଦେଖନ୍ତୁ ସ୍ମୃତି, ଘଟଣା ଘଟିବାର ଆଜି 15 ଦିନ ବିତି ଯାଇଛି। ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ଜାରି ରଖିଥିବା, ଯାହା ବାରମ୍ବାର ଆମେ ପୋଲିସକୁ ଭେଟିବା ପରେ ସାକ୍ଷାତ ନେବା କରିବା ପରେ ମଧ୍ୟ ପୋଲିସ ପକ୍ଷରୁ ସେଇ ଗୋଟିଏ କଥା କୁହାଯାଉଛି, ଘଟଣା ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି ତେଣୁ ପୋଲିସ ପକ୍ଷରୁ କୌଣସି ମନ୍ତବ୍ୟ ଦିଆଯାଉ ନାହିଁ। ତେବେ ଯେହେତୁ ଘଟଣାରେ ସେତେବେଳେ ସ୍ମିତାରାଣୀଙ୍କ ଯୋଉ ମୃତ୍ୟୁ ଘଟଣା ଘଟିଥିଲା ଏବଂ ଆତ୍ମହତ୍ୟା ଘଟଣା ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା, ଯାହାକୁ ବିରୋଧ କରିକି ବିରୋଧୀମାନେ ତୁମ୍ବି ତୋଫାନ କରିଥିଲେ ଏବଂ ବାରମ୍ବାର ଆନ୍ଦୋଳନ ମଧ୍ୟ କରାଯାଇଥିଲା। ତଦନ୍ତ କାହିଁକି ବାଟବଣା ହେଉଛି, ଏହା ନେଇକି କ'ଣ କହୁଛି ପୋଲିସ? ସ୍ମୃତି, ତଦନ୍ତ ପୋଲିସ କହିବା କଥା, ଯାହା ପ୍ରାଥମିକ ତଦନ୍ତରେ ସ୍ପଷ୍ଟ ହେଇଥିଲା ଏବଂ ଘଟଣାରେ ଯାହା ଜଣାପଡ଼ିଥିଲା, ସ୍ମିତାରାଣୀଙ୍କ ଆଗରୁ ସେଠି ସେ ପରିବାର ସହିତ ବା ସେଇ ରୂପେଶ ଭଦ୍ରଙ୍କ ସହିତ ସମ୍ପର୍କ ଥିଲା ବୋଲି ଯୋଉ ଯାହା ପୋଲିସ କହୁଥିଲା, ଆଜି ମଧ୍ୟ ପୋଲିସ ସେଇ କଥାକୁ ଦୋହରଉଛି। ଏବଂ ଘଟଣା ଯେହେତୁ ସମ୍ବେଦନଶୀଳ ହେଇଛି ବା ବିରୋଧୀମାନଙ୍କ ଦ୍ୱାରା ଯେହେତୁ ସିବିଆଇ ତଦନ୍ତ ଦାବି କରାହେଇଛି, ତେଣୁ ପୋଲିସ ତାକୁ ଗମ୍ଭୀରତାର ସହିତ ତଦନ୍ତ ଜାରି ରଖିଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଆଗାମୀ ଦିନ ଜଣାପଡ଼ିବ ପ୍ରକୃତରେ ପୋଲିସ ପକ୍ଷରୁ କ'ଣ ତଦନ୍ତ ହେଉଛି ଏବଂ ଏ ଘଟଣାରେ କ'ଣ ରହସ୍ୟ ରହିଛି ଏବଂ ଯୋଉ ଆତ୍ମହତ୍ୟା କରାଯାଉଛି ତାହା କେତେ ଦୂର ସତ୍ୟ, ତାହା ମଧ୍ୟ ଆଗକୁ ପ୍ରମାଣ ମିଳିବ। ପରିବାର ପ୍ରତି ଯୋଉ ତଦନ୍ତ ବାଟବଣା ହେଉଥିବା ଅଭିଯୋଗ ପରେ ପରିବାର ଲୋକଙ୍କର ଜୀବନ ପ୍ରତି ବିପଦ ଥିବା ଯୋଉ କହିଛନ୍ତି ସ୍ମିତାରାଣୀଙ୍କ ବାପା, ସେ ଦିଗରେ କ'ଣ କହୁଛୁ? ଦେଖନ୍ତୁ ସ୍ମୃତି, ପରିବାରର ଯୋଉ ସ୍ମିତାରାଣୀଙ୍କର ଯୋଉ ବାପା ଆଜି ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଭୟ ଲାଗୁଛି ବା ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, ବିଜେପିର ନେତୃତ୍ୱମାନେ ଯୋଉମାନେ ଆଜି ଆସିଥିଲେ ସେଥିପାଇଁ ପୋଲିସ ପାଖରେ ସେମାନେ ମଧ୍ୟ ଦାବି କରିଛନ୍ତି ପୋଲିସ ପ୍ରଶାସନ ନିକଟରେ ଯେ ସେ ପରିବାରକୁ କିଭଳି ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏ ଘଟଣାର ପର୍ଦ୍ଦାଫାଶ କରାଯାଉ, ପ୍ରକୃତ ରହସ୍ୟ ଯୋଉ ଘଣ୍ଟ ଘଣାଯାଉଛି ବା ଆଡ଼ୁଆଳରେ ରହୁଛି କିଛି ତଥ୍ୟ, ତାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯାଉ, ସେଥିପାଇଁ ବିଜେପି ପକ୍ଷରୁ ମଧ୍ୟ ଦାବି କରାଯାଇଛି।
बिल्कुल बहुत बहुत धन्यवाद सुजित आपण समस्त ताजा सूचना पे सुजित जी अधिक अपडेट दौले जाजपुर हरिदासपुर में पहुंचीं बीजेपी प्रतिनिधि दल और पीओ को स्मिताराणी पर भेटे बीजेपी प्रतिनिधि दल सेपटे पुलिस तदंत को नहीं प्रश्न उठाई मृत स्मिताराणी पर तदंत बाटबणा होभोग पर लोकों जीवन प्रति विपद थी स्मिताराणी बापा सदानंद विश्वाल स्मिताराणी जदि आत्महत्या कला आत्महत्या कला बेले जड़े लोक कवाड़ बंद नक आत्महत्या करेटी एसबी भी कहते निजे पाँच जन लोक थे दुईज समिति सभ्य रामपुर जड़े प्रतिनिधि एवं जिला परिषद से मैंने गले कड़े से मान कौन कौन एत पाँच लोक थोड़ा समय जड़े लोक आत्महत्या करना जदि रसी दे कि आत्महत्या कला तेल से हैंगिंग अवस्था थवर थी पुलिस को डाकी नहीं कि से माने टीवी रेडियो तो रेकर्ड कलापर ताकूबार हठात कहीं डाक्टरखाना को बोईकी ने रूपेश भद्र ये कथाटा सूचौ ये मैंने मारिदे।